ଛାଡ଼ ଜନ୍ମ ରାତି ନ ଛାଡ଼ ସଭାବରା ଇଏ ମୋ ନନା ଇଏ ମୋ ଧୋଲ ଆଉ ଇଏ ମୋ ମଝିଆ ସଭାବରା ମୁଣ୍ଡିଆ ମାର ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର ସଭାବରା ମୁଣ୍ଡିଆ ମାର ମଝିଆ ତମେ ମାନେ ଏମିତି ଦେଖୁଛ କଣ ନନା ମତେ ଟିକେ ଆଶୀର୍ବାଦ କର କାହିଁକି ଆଶୀର୍ବାଦ କରିବି କଣ ପାଇଁ ଆଶୀର୍ବାଦ କରିବି ଆଶୀର୍ବାଦ ପାଇବି କୋଉ ଅଧିକାର ଅଛି ମୋ ନନା ଚାଲେ ନୂଆ ଶୁଣିବି ତ ବାହାଘର ହେଇଗଲା ଯେ ନିଜ ଇଚ୍ଛାରେ ବାହା ହେବାକୁ ଆଶୀର୍ବାଦ କରିବି